I'm a beat up by God to her. I'm a beat up by God. Hey, that's a cool God. I'm a beat up by God to her. ଓଡ଼ିଶାର ସ୍ୱାଭିମାନ ପାଇଁ ରାଜରାସ୍ତାରେ ଗର୍ଜିଲେ ପାଇକ। 1817 ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା। ବରୁଣେଇରେ ପ୍ରସ୍ତାବିତ ପାଇକ ସ୍ମାରକୀ ଜାଗାକୁ ମାଗଣାରେ ଦିଅନ୍ତୁ ରାଜ୍ୟ ସରକାର, ଏମିତି କିଛି ଦାବି ନେଇ ଆଜି ରାଜରାସ୍ତାରେ ଗର୍ଜିଛନ୍ତି ପାଖାପାଖି 5000 ପାଇକ। ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଦାବି କରି ରାଜରାସ୍ତାକୁ ଓହ୍ଲାଇଲା ଓଡ଼ିଶା ବୀର ମହାସଂଘ। ବରୁଣେଇ ପାଦଦେଶରେ ପ୍ରସ୍ତାବିତ ପାଇକ ସ୍ମାରକୀ ଜାଗାକୁ ମାଗଣାରେ ରାଜ୍ୟ ସରକାର ପ୍ରଦାନ କରିବା ପାଇଁ ନାରାବାଜି ଦେବା ସହ ହାତରେ ଧରିଲେ ଖଣ୍ଡା, ଢାଲ, ଖଡ଼ଗ, ମୁଦଗର, ଫର୍ସା। ସାରା ରାଜ୍ୟରୁ ଆସିଥିବା 5000ରୁ ଅଧିକ ପାଇକ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଦେଇ ଏକାମ୍ର ହାଟରେ ପହଞ୍ଚିଥିଲେ। ବାଟରେ ପାଇକମାନେ ପୂର୍ବଜଙ୍କଠାରୁ ଶିଖିଥିବା ଯୁଦ୍ଧକଳା କୌଶଳକୁ ଦେଖାଇଥିଲେ। ଖଣ୍ଡା ତରୁଆଲ ବୁଲୁଥିଲା ସାଇଁ ସାଇଁ, କିଛି ପାଇକ ଦୁଃସାହସିକ ବନାଟି ଖେଳ ମଧ୍ୟ ପ୍ରଦର୍ଶନ କରିଥିଲେ। ପାଇକ ଏକତାକୁ ଦେଇଥିଲେ ମିଳିତ ନାରା, ଯଦି ଦାବି ପୂରଣ ନ ହୁଏ ଆଗକୁ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଆମେ ଦିଲ୍ଲୀ ଯିବୁ ଏବଂ ସମଗ୍ର ରାଜ୍ୟରେ ଯେତେ ଅଛି ସରକାରୀ ଅନୁଷ୍ଠାନ ତାକୁ ମଧ୍ୟ ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବୁ। ଏ ପ୍ରକାର ପରିସ୍ଥିତି ରାଜ୍ୟରେ ହେବ, ରାଜ୍ୟକୁ ସମ୍ପୂର୍ଣ୍ଣ ଭାବରେ ଆମେ ଅଚଳ କରିବୁ। ଏ ଆମ ପାଇକ ସମାଜ ତରଫରୁ ଏ ପ୍ରକାର ନିଷ୍ପତ୍ତି ଆଗାମୀ ଦିନରେ ଆମେ ନେବୁ ବୋଲି ଆମର ବିଚାର ଅଛି। ଆମକୁ କାଟି ଦିଆଯାଉଛି 1857ରେ ସିପାହୀ ବିଦ୍ରୋହ, ସେ କହୁଛି ସିପାହୀ ବିଦ୍ରୋହ ଆଗ ନା, ଆମ ପାଇକ ଜାତିକି ଅପମାନ। ଆମର 1517 ପାଇକ ଆନ୍ଦୋଳନକୁ ସ୍ୱୀକୃତି ଦିଅ, ପ୍ରଥମ ଫ୍ରିଡମ୍ ଫାଇଟର, ଏ ଦାବି ଆମର। ରାଜ୍ୟ ସରକାର 2 ବର୍ଷ ହେଲା କହିଥିଲେ ଜାଗା ଦେବେ ବୋଲି, ଏପର୍ଯ୍ୟନ୍ତ ଜାଗା ଦେଇନାହାନ୍ତି। ଆମର ସେଇ ପାଇକ ସ୍ମରଣ ତିଆରି କରିବା ପାଇଁକା ଆମର ଜାଗା 10 ଏକର ଜାଗା ପାଇଁକା ଆମର ଏ ଆନ୍ଦୋଳନ। ଏଭଳି କିଛି ଦାବି ନେଇ ଓଡ଼ିଶା ବୀର ମହାସଂଘ ପକ୍ଷରୁ ବିଶାଳ ରାଜ୍ୟସ୍ତରୀୟ ଜନଗର୍ଜନ ପାଇକ ଆଖଡ଼ା ସମାବେଶ, ଶୋଭାଯାତ୍ରା ଓ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ଏହି ବିଶାଳ ରାଲି ପ୍ରଥମେ ବରୁଣେଇ ମନ୍ଦିରରୁ ବାହାରି ଖୋର୍ଦ୍ଧା ଗଡ଼ରେ ପହଞ୍ଚିଥିଲା। ଏହାପରେ ଜାତୀୟ ରାଜପଥ କଡ଼ରେ ଥିବା ପଞ୍ଚମୂର୍ତ୍ତିଙ୍କୁ ପୁଷ୍ପାଞ୍ଜଳି ଦେଇଥିଲେ ବୀର ଓ ବୀରଙ୍ଗନାମାନେ। ପରେ ଖୋର୍ଦ୍ଧା ପରିକ୍ରମା କରିବା ପରେ ସିଧା ଭୁବନେଶ୍ୱର ପହଞ୍ଚିଥିଲା ରାଲି। NCERTରେ ସ୍ଥାନ ଦିଆ ସରିଛି, କିନ୍ତୁ ଦୁର୍ଭାଗ୍ୟର କଥା ଓଡ଼ିଶାର ସରକାର ଓଡ଼ିଆ ପିଲାମାନେ ପଢ଼ିବା ପାଇଁ ସିଲାବସରେ ସ୍ଥାନ ଦେଇପାରିନାହାନ୍ତି, ଯାହାଦ୍ୱାରା ଆମର ଓଡ଼ିଆ ନୂଆ ପିଲାମାନେ ଯୁବକମାନେ ଏ ଜାତିର ଅସ୍ମିତା, ଏ ଜାତିର ଗୌରବମୟ କାହାଣୀ, ଏ ଜାତିର ଐତିହାସିକ ପରମ୍ପରା ସମ୍ପର୍କରେ ଜାଣିପାରିବେ ନାହିଁ। ଯେତେବେଳେ ବ୍ରିଟିଶ ପରାଧୀନ ଥିଲା ଏହି ଅଞ୍ଚଳ ଆରମ୍ଭ ହେଲା ପ୍ରଥମ ସ୍ୱାଧୀନତା, ସବୁ ଜାତି ଧର୍ମ ଲୋକ ଯେତେବେଳେ ସଂଗ୍ରାମ କରିଥିଲେ ସେହି ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଆସିଥିଲେ, ରାଷ୍ଟ୍ରପତି ଆସିଥିଲେ, ଧର୍ମ ପ୍ରଧାନ କେନ୍ଦ୍ରମନ୍ତ୍ରୀ ହିସାବରେ ବହୁ ଟଙ୍କା ଅନୁଦାନ କରିଛନ୍ତି। ଆମେ କହୁଛୁ ବିନା ମୂଲ୍ୟରେ ଓଡ଼ିଶା ସରକାରକୁ ନିବେଦନ କରୁଛୁ, ଆପଣ ଜାଗା ଦିଅନ୍ତୁ, ଆମର ପ୍ରଥମ ସ୍ୱାଧୀନତାର ପରିଚୟ ଦିଅନ୍ତୁ, ଏଇ ଆମର ଗୋଟିଏ ଦୁଆ। ତେବେ 2022 ଜାନୁଆରୀ 24 ତାରିଖରେ ଦିଲ୍ଲୀ ଚାଲ ଅଭିଯାନ କରିବ ଓଡ଼ିଶା ବୀର ମହାସଂଘ। ଯଦି ସେମାନଙ୍କ ଦାବି ପୂରଣ ନ ହୁଏ ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ ସତରୂପା ସାମନ୍ତରାୟ ଓ ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।